ପଦାରେ ପଡ଼ିଛି ବିଡିଏର ଅବ୍ୟବସ୍ଥାର ଚିତ୍ର। ଲାଞ୍ଚ ଦେଇ ନ ପାରିବାରୁ ଦୀର୍ଘ ବର୍ଷ ପରେ ବି ଡ୍ରାଇଭରଙ୍କୁ ମିଳିନି ସ୍ଥାୟୀ ନିଯୁକ୍ତି। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆତ୍ମାହୁତି ଚେତାବନୀ। ବୃଦ୍ଧାବସ୍ଥାରେ ବଞ୍ଚିବାକୁ ସଂଘର୍ଷ। ଦୀର୍ଘ ବର୍ଷ ଧରି ଚାକିରି କଲା ପରେ ବି ମିଳୁନି ସ୍ଥାୟୀ ନିଯୁକ୍ତି। ଜଣେ କାର୍ଯ୍ୟରତ ଡ୍ରାଇଭର ଚିତ୍ତରଞ୍ଜନ ସାହୁଙ୍କୁ ସ୍ଥାୟୀ ନିଯୁକ୍ତି ନଦେବା ନେଇ ବିଡିଏ ନାଁରେ ଆସିଛି ସାଂଘାତିକ ଅଭିଯୋଗ। 1999 ମସିହାରୁ ଚିତ୍ତରଞ୍ଜନ ବିଡିଏରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଛନ୍ତି। ସେତେବେଳର ନିୟମ ମୁତାବକ 5 ବର୍ଷ ନିୟମିତ କାର୍ଯ୍ୟ କରିବା ପରେ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉଥିଲା। ଚିତ୍ତରଞ୍ଜନଙ୍କ କ୍ଷେତ୍ରରେ କିନ୍ତୁ ଏସବୁ ନିୟମ ଅନୁପାଳନ ହେଉନଥିବା ବେଳେ ତାଙ୍କୁ ଲାଞ୍ଚ ମଗାଯାଇଥିଲା। ତେବେ ଚିତ୍ତରଞ୍ଜନ ଲାଞ୍ଚ ଦେଇ ନ ପାରିବାରୁ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ମିଳିନାହିଁ। ଅପରପକ୍ଷେ ତାଙ୍କ ପରେ ଆସିଥିବା କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ପାଇଥିବା ଦେଖିବାକୁ ମିଳିଛି। ଏନେଇ ବିଭିନ୍ନ ସମୟରେ ବିଡିଏ ଉପାଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ସଚିବ ଓ ନେତା ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଚିତ୍ତରଞ୍ଜନ ଅଭିଯୋଗ ଆଣିଛନ୍ତି। ଆଜ୍ଞା, ମୁଁ ପ୍ରଥମ ଚାକିରି ପୋଷ୍ଟିଂ ପାଇଲି 1999 ମସିହାରେ। ପୋଷ୍ଟିଂ ମୋତେ ଅର୍ଡ଼ରରେ ଡ୍ରାଇଭର, ମୁଁ ଡ୍ୟୁଟି କଲି ଡ୍ରାଇଭର, ପୋଷ୍ଟିଂ ଦରମା ପାଇଲି ଡ୍ରାଇଭର। ଆଜ୍ଞା, ଯେତେବେଳେ ତମାମ କଣ୍ଡିସନ ହେଲା ବିଜେରେ ଯେ ଯିଏ ଯେଉଁଥିରେ 5 ବର୍ଷ କାମ କରିଥିବ ତାକୁ ସେଇଥିରେ ରେଜୁଲେସନ କରାଯିବ। ତା'ର ମୁଁ ତା'ର 5 ବର୍ଷ ଡ୍ରାଇଭିଂ ପୁରା କମ୍ପ୍ଲିଟ୍ ମୁଁ କରିଛି ସେଇ ସମୟ ବେଳକୁ 94 ମେ ବେଳକୁ। ଆଜ୍ଞା, ମୋତେ ରେଜୁଲେସନ କରାଗଲାନି ଡ୍ରାଇଭରରେ, ମୋତେ ପଇସା ମାଗିଲେ ମୁଁ ଦେଇପାରିଲିନି ବୋଲି ମୋ କଥା ଶୁଣିଲେନି। ତା'ପରେ ଆଜ୍ଞା, ଜୁନିୟରମାନଙ୍କୁ ଦିଆଗଲା ଅଧ୍ୟକ୍ଷ, ମୋ କଥା କେହି ଶୁଣିଲେନି। ଆଜ୍ଞା, ମୁଁ ବାରମ୍ବାର ସାର୍ କହିଲି, ମୋ କଥା ବି କେହି ଶୁଣିଲେନି। ମୁଁ ତ ଭିସି ସେକ୍ରେଟେରୀ ସବୁ ଅଫିସରଙ୍କ ପାଖକୁ ଯାଇଛି, ମୋ କଥା କେହି ବି ଶୁଣିନାହାନ୍ତି ଆଜି ପର୍ଯ୍ୟନ୍ତ। ଅନ୍ୟପଟେ ସ୍ଥାୟୀ ନିଯୁକ୍ତି ନେଇ ଚିତ୍ତରଞ୍ଜନ ନ୍ୟାୟିକ ଲଢ଼େଇ ଲଢ଼ିଛନ୍ତି। 2015ରୁ 2020 ମସିହା ମଧ୍ୟରେ ଚିତ୍ତରଞ୍ଜନଙ୍କୁ ସ୍ଥାୟୀ ନିଯୁକ୍ତି ନେଇ ନ୍ୟାୟାଳୟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଡିଏ କର୍ତ୍ତୃପକ୍ଷ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଭୂକ୍ଷେପ କରୁନଥିବା ଦେଖିବାକୁ ମିଳିଛି। ଫଳରେ ଆଗାମୀ ଦିନରେ ଏନେଇ ସମାଧାନ ନହେଲେ ଆତ୍ମାହୁତି ଦେବାକୁ ଚିତ୍ତରଞ୍ଜନ ଚେତାବନୀ ଦେଇଛନ୍ତି। ଇନ୍ ଏଭ୍ରି ରେସ୍ପେକ୍ଟ ରାଇଟ୍, କିନ୍ତୁ ତାକୁ ସେମାନେ ହାରାସ କରିଛନ୍ତି, ଟର୍ଚର କରିଛି, କଲା ଭଳିଆ କରିଛନ୍ତି। ସିଏ ଯେତେବେଳେ 2100 ଟଙ୍କା ଦରମା ପାଉଥିଲା ଡ୍ରାଇଭର ହିସାବରେ, ଯେତେବେଳେ ଏନ୍ଏମ୍ଆର୍ରେ ଜଏନ୍ କରିଥିଲା, ସେତେବେଳେ ତାକୁ ପଇସା ମାଗିଲେ ରେଗୁଲାରାଇଜେସନ ପାଇଁ ଯଦି ପଇସା ଦେବ ତାହେଲେ ଆମେ ରେଗୁଲାରାଇଜେସନ କରିବୁ। କିନ୍ତୁ ତାକୁ ପଇସା କହିଲା, ମୋର ତ ସବୁ ମେରିଟ୍ ଅଛି, ମୋ ପାଖରେ 2000 ଟଙ୍କା ଦର ପହଞ୍ଚୁ, 20,000 ଦେବି କୋଉଠୁ। କିନ୍ତୁ ତା ଜୁନିୟର ଯେଉଁମାନେ ଜଏନ୍ କରିଥିଲେ ସେମାନେ ଯାହା ଯେମିତି ହେଇକିରି ସେମାନେ ପଇସା ଦେଇଥିବେ କି କ'ଣ କରିଥିବେ, ଦେ ହାଭ୍ ବିନ୍ ରେଗୁଲାରାଇଜ୍ଡ। ଯଦି ଏଇ ପ୍ରକାର କରାଯାଏ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିରେ, ତେଣୁ ସାଧାରଣ ଲୋକ କ'ଣ ପାଇବ ନ୍ୟାୟ। ବିଗତ ବର୍ଷଗୁଡ଼ିକରେ ବିଡିଏର କର୍ତ୍ତୃପକ୍ଷମାନେ ବଦଳୁଥିବା ବେଳେ ଚିତ୍ତରଞ୍ଜନଙ୍କ ଭାଗ୍ୟ କିନ୍ତୁ ବଦଳି ନାହିଁ। ତେବେ କେବେ ବିଡିଏ କର୍ତ୍ତୃପକ୍ଷ ଚିତ୍ତରଞ୍ଜନଙ୍କ ସ୍ଥାୟୀ ନିଯୁକ୍ତି ନେଇ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।